গ্রহণ করো। কি আরে করেন্টটা কটে যাইছি তুমি এই যে মহম্মদীটা লগাই না বিট্টু কে ইতি ততে যাହା তুমি ସେ ইতি ମୁଁ କିଛି ବୁଝିପାରୁନି କୁହ ତମର କ'ଣ ହେଇଛି ଇତି ତମର କ'ଣ ହେଇଛ ପୁରୁଷ ପୁଅ ହୋଇ ତମେ କ'ଣ କିଛି ବୁଝିପାରୁନ? ସେ ବଶିଷ୍ଠ ଆଉ ଜମେଶ ଅଧିକାରୀ ମତେ ଜୋର କରି सब इन्स्पेक्टर जमेश अधिकारी अच्छी अर्थ बल अच्छी जमेश पाखे आईन अच्छी क्षमता अच्छी ବଶିଷ୍ଠ ବସନ୍ତିଆ ତୁ ନାରୀ ଆଖି ଦେଖି ଆମ ଦି ଜଣଙ୍କ ପାଟି କେବେ ବି ବନ୍ଦ କରିପାରିବୁନି ଆରେ ମାନେ ତ मोर तो सहित किसी कथबार्ता नहीं मोर कथबार्ता तो स्वामी मानस बैरागी सहित हाँ शुण मानस मानुची आमर गोटे मस्त बड़ भूल है सबू मनुष्यर किसी ना किसी भूल हुए से मुझे कम्पनसेसन माने क्षतिपूरण देवी कथा साधारण घर बुझी ना चुप रही पाटी कर चित्कार कर जिते पार्छ कर हेले किसी लाभ हेनी है जहाँ कहबार अच्छी कह मो तो सहित कथबार्ता नहीं आसुची बाय चली जाऊँ कुआड़े कुआड़े चली जाऊँ अरे तो कौन नानी आखि देखे आम दी जन पार्टी बंद करने को बसिचु केबे भी पारिबनी मु जानी तो पाखे टंका अच्छी टंकार बल अच्छी एरे बने तो से टंका पाई तू गोटे बहुर इज्जत को नीलाम करदेचु छाड़बी मत दे ए तब से छिड़ा इज्जत करो ए देखो बशिष्ठ बसंत चली जाऊँ देखो टंका पाई जाइली मकर से आटा मानस बैरागी को दे दियो हाँ धर धर कम्पनसेसन माने क्षतिपूरण कम्पनसेसन माने क्षतिपूरण एथिरे 3 लाख टंका अच्छी तुम भौणी बाहागर कार्य आसब बशिष्ठ बसंतिया टंकार लोभ देखी तू कौन भावी आम पार्टी बंद करदेबू अरे तो पाखे टंका अच्छी सत हेले कौन गोटे बहुर इज्जत केवे तू नीलाम कर पारिबनी केवे भी बिक्री कर पारिबनी जहाँ कहब
ସ୍ୱାମୀ ମାନସ ବୈରାଗୀକୁ ମତେ ନୁହେଁ বরবাদ করে দেবে বসন্তিয়া তোকে এবার বরবাদ করে দেবো এ বরিষ্ঠ বসন্তিয়া জানি যাচ্ছি পরে বলে এই বরস এই দেখো বরিষ্ঠ বসন্তিয়া জানি যাচ্ছি তবে তো অটকাও দেখো এই বরস আরে বকতা শুনছো না রে এই বকতা কହୁଛି বকতা শুনছো না নাই আরে চুপ হয়ে জিরা চরকারি কি ଆମକୁ ଚୁପ୍ ରହିବାକୁ ହବ ଇତି ଆମକୁ ଚୁପ୍ ରହିବାକୁ ହବ ତା ମାନେ 3 ଲକ୍ଷ ଟଙ୍କା ଲୋଭରେ ତମେ ହଁ ଆମକୁ ଚୁପ୍ ରହିବାକୁ ହବ ତମେ ମଣିଷ ନା ପଶୁ ମୋ ସ୍ୱାମୀ ତମେ ଏତେ ଗୁଡେ କଥା କହିପାରୁଛ କେମିତି ଆମେ ଭୁଲ କରୁଛ ଇତି ମୁଁ କେବଳ ସ୍ୱାମୀ ନୁହଁ ମୁଁ ଗୋଟିଏ ବାପର ପୁଅ ମୁଁ ଗୋଟିଏ ମାଆର ପୁଅ ମୁଁ ଗୋଟିଏ ଭଉଣୀର ଭାଇ ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛି 8 ଜଣ କୁଟୁମ୍ବ ମୋ ବେକରେ ବନ୍ଧା ହେଇଛନ୍ତି ତମେ ସବୁ ଜାଣିଛି ଆଗକୁ ଭଉଣୀ ବାହାଘର ପାଇଁ 3 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିଲେ ମୋ ଭଉଣୀ ହୁଏତ ଆତ୍ମହତ୍ୟା କରିଦେବ ଆଉ ସେଇ ରାଜ୍ୟରେ ମୋ ବାପା ବୋଉ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେନି ତମେ ସବୁ ଶୁଣି ସାରିଲା ପରେ ତମେ କୁହନ୍ତି ମୋର କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ତା ମାନେ ତମେ କହୁଛ ତମ ସେଇ ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ କେମିତି କେମିତି ଆରେ ଇଜ୍ଜତ ବିକା ଟଙ୍କା ଏମିତି କଥା କହି ତମେ ମୋତେ ବିବ୍ରତ କର ନାହିଁ ଆରେ ଭୋକରେ ଯେତେବେଳେ ପେଟ ପଡ଼ି ଯାଉଛି ଘରର ମଝି କୁଣ୍ଟାରେ ଭଉଣୀଟା ଆମର ବନ୍ଧା ହେଇ ଦରବୁଡ଼ି ହେଇଯାଉଛି ସେତେବେଳେ ଇଜ୍ଜତ ଶବ୍ଦ ମାନେ କ'ଣ ଥାଏ ସମାଜ ବିଜ୍ଞାନୀମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ବଦଳି ଯାଇଛି ଇଜ୍ଜତ ଶବ୍ଦର ଅର୍ଥ ହେଉଛି ଟଙ୍କା ଏ ସମାଜରେ କାହା ପାଖରେ ଯେତେ ଟଙ୍କା ଅଛି ତାର ସେତେ ଇଜ୍ଜତ ଅଛି ଆଉ ତମକୁ ନେଇ ଯାହା ସବୁ ଘଟି ଯାଇଛି ମୁଁ ଯଦି ତମ ସ୍ୱାମୀ ହେଇ କମ୍ପ୍ରମାଇଜ୍ କରୁଛି ତାହେଲେ ତମେ କମ୍ପ୍ରମାଇଜ୍ କର ନା କାହିଁକି ବା ମାନସ ବୈରାଗୀ ବା ତମକୁ ମୁଁ ପ୍ରେମ କରି ବିବାହ କରିଥିଲି ତମରି ପାଇଁ ମୋ ବାପା ମାଙ୍କ ଠାରୁ ମୁଁ ଦୂରେଇ ଯାଇଥିଲି ହେଲେ ଆଜି ମୋ ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ ବୋଲି କହୁଛ ହେଲେ ତମେ ମଣିଷ ନା ପଶୁ ମଣିଷ ପଡ଼ିଆକୁ ଦେଖ ତମ ମଣିଷ ପଡ଼ିଆକୁ ତମ ପାଖରେ ପୁରୁଷ ପଡ଼ିଆ ଥାନ୍ତା ଯଦି ତାହେଲେ ତମେ ଆଜି ଏତେ ବଡ଼ କଥା କହିନଥାନ୍ତ ତମ ପାଖରେ ବୋଧେ ପୁରୁଷ ପଡ଼ିଆ ନାହିଁ ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଡ଼ିଆଟା ବନ୍ଧା ପଡ଼ିଯାଇଛି ଟଙ୍କାର ଆବଶ୍ୟକତା ପାଇଁ ତମ ସ୍ତ୍ରୀ ଯଦି ବେଶ୍ୟାବୃତ୍ତି କରେ ତାହେଲେ ତମେ ପ୍ରାୟ ଆପତ୍ତି କରିବନି ଠିକ୍ କରି ହଁ କି ନାହିଁ କହିପାରୁନି ତଥାପି ଭାବୁଛି ମୋ ପରି ଜଣେ ଥିବ ପ୍ରାୟ ଆପତ୍ତି କରିବନି ଆରେ ଏଠି ବେଶ୍ୟାବୃତ୍ତି କିଏ ନ କରୁଛି ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ତଥାକଥିତ ଅନୁଷ୍ଠାନ ଫ୍ୟାମିଲିମାନଙ୍କରେ ଦୁର୍ନୀତିଗ୍ରସ୍ତ ନେତାମାନେ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ ଝିଅ ବୋହୂମାନଙ୍କୁ ଭେଟି ଦେଉଛନ୍ତି ପାର୍ଟିର ହାଇକମାଣ୍ଡ ଆଉ ଭବିଷ୍ୟତରେ ମନ୍ତ୍ରୀ ପଦ ପାଇବା ଲୋକେ ଏମାନେ ନିଜ ସ୍ତ୍ରୀ ଝିଅମାନଙ୍କୁ ଭେଟି ଦେଉଛନ୍ତି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଉ ପ୍ରମୋଶନ ପାଇଗଲା ପରେ ବ୍ୟୁରୋକ୍ରାଟ ଅଫିସର ମାନେ ନିଜ ସ୍ତ୍ରୀ ଝିଅମାନଙ୍କୁ ହସିବାକୁ କରିବାକୁ ପଠାଇ ଦେଉଛନ୍ତି ରୀତିମତ ଅପନ ପ୍ରତିଷ୍ଠାନ ଖୋଲା ଖୋଲି ବେସାଗିରି ମୁଁ କ'ଣ କହିବାକୁ ଚାହୁଁଛି ମୋତେ ଟିକେ ବୁଝିବାକୁ ଚେଷ୍ଟା କର ମନ୍ତ୍ରୀ ହେବା ଲୋଭରେ କି MLA ଟିକେଟ୍ ପାଇଁ ମୁଁ ତୁମକୁ ଚୁପ୍ ରହିବା ପାଇଁ କହୁନି ଆରେ ଆମେ 2 ଜଣ ଯଦି ଚୁପ୍ ନ ରହିବା ମୋ ଭଉଣୀ ବାହାଘର ହେଇପାରିବନି କେବଳ ଏଇଥିପାଇଁ ମୋ ପୁରୁଷ ପଡ଼ିଆଟାକୁ ଆଉ ମନ୍ଦିର ହାତରେ ମନ୍ଦିର ମଣିଷ ପଡ଼ିଆଟାକୁ ମାରି ଦେଇଛନ୍ତି
बैरागी परिस्थिति आवश्यकता तू किसी दिन लुचि जा आते पार्चु मुह लुचई छाती फटे